ସେଇଟା ଭୁଲ, ଏଇଟା ଜମା ଦଳୀୟ କାର୍ଯ୍ୟକ୍ରମ ନଥିଲା ଏବଂ ଯେଉଁମାନେ ଆସିଲେ ବି ଯେଉଁମାନେ ନ ଆସିଥିଲେ ଦଣ୍ଡକୁ କାରଣ ଯୋଗୁଁ ଗଲା, କିନ୍ତୁ ଆକ୍ଷେପ କରି ଏଇଟା କହିବାଟା ଠିକ୍ ନୁହେଁ। ଜଗନ୍ନାଥଙ୍କ କଥାରେ ରାଜନୀତି ଚଳ ଯେଉଁ ଲୋକମାନେ ଆଣିଛନ୍ତି କି ଯେଉଁମାନେ ଯେଉଁଠୁ ସଂଗୃହିତ ହେଇଛି ଜନସାଧାରଣ ତାକୁ ଦେଇଛନ୍ତି ଏବଂ ତା ଠିକଣା ଜାଗାରେ ପହଞ୍ଚୁ ଠିକ, ସେଇଟା ଭୁଲ, ଏଇଟା ଜମା ଦଳୀୟ କାର୍ଯ୍ୟକ୍ରମ ନଥିଲା ଏବଂ ଯେଉଁମାନେ ଆସିଲେ ବି ଯେଉଁମାନେ ନ ଆସିଥିଲେ ଦଣ୍ଡକୁ କାରଣ ଯୋଗୁଁ ଗଲା, କିନ୍ତୁ ଆକ୍ଷେପ କରି ଏଇଟା କହିବାଟା ଠିକ୍ ନୁହେଁ। ଜଗନ୍ନାଥଙ୍କ କଥାରେ ରାଜନୀତି ଚଳ ଯେଉଁ ଲୋକମାନେ ଆଣିଛନ୍ତି କି ଯେଉଁମାନେ ଯେଉଁଠୁ ସଂଗୃହିତ ହେଇଛି ଜନସାଧାରଣ ତାକୁ ଦେଇଛନ୍ତି ଏବଂ ତା ଠିକଣା ଜାଗାରେ ପହଞ୍ଚୁ।